ଡାକ୍ତର ରବିନାରାୟଣ ପଣ୍ଡା, ସହଯୋଗୀ ଅଧ୍ୟାପକ, ସ୍ନାୟୁ ଶଲ୍ୟ ବିଭାଗ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ। ସାର୍, ଆଜି ଯେଉଁ ବିରଜା ଜ୍ୟୋତିରେ ଆପଣ ସମ୍ମାନିତ ହେଲେ, ସେ ବିଷୟରେ ଟିକେ ସାର୍ କୁହନ୍ତୁ। ବହୁତ ଆନନ୍ଦର ବିଷୟ, ପବିତ୍ର ଏବଂ ସମ୍ମାନନୀୟ ମାଟି ହେଉଛି ଯାଜପୁର। ଓଡ଼ିଶା ଆଜି ଯାହା ପାଇଁ ଗର୍ବିତ, ସିଏ ହେଉଛି ଯାଜପୁର ମାଟି। ଇଏ ଗୋଟେ ଆଦିଭୂମି। ଏ ଆଦିଭୂମିରେ ମା ବିରଜାଙ୍କର ବୈଶିଷ୍ଟ୍ୟ ତଥା ମା ବୈତରଣୀଙ୍କର ପ୍ରବାହ ଧାରା ଏ ମାଟିକୁ ପୂତ ପବିତ୍ର କରି ଗଢ଼ି ତୋଳିଛି। ଅନେକ ସଂସ୍କୃତି, ଅନେକ ପରମ୍ପରା, ଅନେକ ସ୍ୱାଧୀନ ଭାରତର ବାର୍ତ୍ତାକୁ ବହନ କରୁଥିବା ଏଇ ଯାଜପୁର ମାଟି। ଏ ମାଟିର ପ୍ରଚାର ପ୍ରସାର ସମସ୍ତଙ୍କର କାମ୍ୟ। ଖାଲି ଯାଜପୁରରେ ଜନ୍ମ ନେଇଥିବା ଲୋକ ନୁହେଁ, ସମଗ୍ର ଓଡ଼ିଶାର ପ୍ରତିଟି ବ୍ୟକ୍ତିଙ୍କ ହାତରେ ରହିଛି ଆମର ଆଦିଭୂମି ଯାଜପୁରର ଏଇ ଯେଉଁ ମାଟିର ବିକାଶ, ତତ୍ସହିତ ଏହାର ପ୍ରଚାର ଏବଂ ପ୍ରସାର। ଏବଂ ଯେଉଁ ବୈତରଣୀ ଜ୍ୟୋତି ପତ୍ରିକା ପ୍ରଭଞ୍ଜନ ଭାଇନାଙ୍କ ନେତୃତ୍ୱରେ ଗଢ଼ି ଉଠିଛି, ଅନେକ ବିଦ୍ୱାନଗଣଙ୍କ ଯାଜପୁର ତତ୍ସହିତ ଓଡ଼ିଶାର ସମଗ୍ର ବିଦ୍ୱାନଗଣଙ୍କ ମଧ୍ୟରେ ଏହି ପତ୍ରିକା ବୋଧେ ଆଦୃତ ହେଇଛି ଏବଂ ଏଥିରେ ଅନେକ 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 ଜ୍ଞାନୀ ବିଦ୍ୱାନ ଲୋକ ରହିଛନ୍ତି, ଯାହା ତାଙ୍କର। ମୋ ନାଁ ଡକ୍ଟର ପ୍ରଭଞ୍ଜନ ପତି, ମୁଖ୍ୟ ସମ୍ପାଦକ ବୈତରଣୀ ଜ୍ୟୋତିର। ବୈତରଣୀ ଜ୍ୟୋତି ଯେଉଁ ଦ୍ୱିତୀୟ ଶୁଭ ଲୋକାର୍ପଣ କରିଛନ୍ତି, ସେ ବିଷୟ ଟିକେ କ'ଣ କୁହନ୍ତୁ। ବରାହ ବିରଜା ବେଦା ବିକରା ବୈତରଣୀ ନଦୀ। ଏ ଯାଜପୁର ହେଉଛି ପାଞ୍ଚଟା ବକୁ ନେଇ ସମ୍ମିଶ୍ରଣ। ଭାବନା ପରିକଳ୍ପନାର ସମନ୍ୱୟ ହେଉଛି ଯାଜପୁର। ଯାଜପୁରର ମାଟି ଗରିମାକୁ ବିସ୍ତୃତ କରିବା ପାଇଁ ଏ ବୈତରଣୀ ହେଉଛି ପୁଣ୍ୟବାନ ହେଉଛି। ଯେତେ ତୀର୍ଥ ଅଛି, ବୈତରଣୀ ତୀର୍ଥ ହେଉଛି ମହାନ। ଏ ତୀର୍ଥକୁ ମହାନ ଗମନ କରିବା ପାଇଁ କେତେ ବିଦୁଷୀ ଜ୍ଞାନୀ ଯେଉଁମାନେ ମେଧାଶକ୍ତିମାନେ ଆସୁଥିଲେ, ଜ୍ଞାନ ପ୍ରଜ୍ଞାର ମନ୍ଦିରକୁ ସୃଷ୍ଟି କରୁଥିଲେ, ସେ ବୈତରଣୀ କୂଳ। ବୈତରଣୀ କୂଳରେ ଯେତେବେଳେ ଆମେ ଜନ୍ମ ନେଇଛେ, ମା ଗରିମାକୁ, ମା ବୈତରଣୀକୁ ପୂଜନ କରିବା, ତା ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ବିଶ୍ୱ ଦରବାରରେ, ଏ ହେଉଛି ଆମର ଆଗମୟ। ବିଶ୍ୱ ଦରବାରକୁ ଏକ ନିୟାମକ ଭାବରେ ସୃଷ୍ଟି କରିବା ଲକ୍ଷ୍ୟ ହେଉଛି ବିରଜା ଜ୍ୟୋତିର ଲକ୍ଷ୍ୟ ବା ବୈତରଣୀ ଜ୍ୟୋତିର ଲକ୍ଷ୍ୟ। ଯେତିକି ପତ୍ରିକା ଅଛି, ଆଧ୍ୟାତ୍ମିକ ଭାବନା ପରିକଳ୍ପନା ହେଉଛି ବୈତରଣୀ ଜ୍ୟୋତି ହେଉଛି ଆଧ୍ୟାତ୍ମିକ ପରିବେଶର ମାର୍ଗ, ବୈତରଣୀ ହେଉଛି ସାଧନାର ମାର୍ଗ। ଏଇ ପତ୍ରିକା ଛଡ଼ା ଆଉ ଏଇ ଅନୁଷ୍ଠାନ କ'ଣ ସବୁ ସେବା କାର୍ଯ୍ୟ କରିବାର ଆମେ ଜାଣିବାକୁ ପାଉଛୁ? ବିରଜା ମଣ୍ଡଳ ବିଦ୍ୱତ ପରିଷଦ ଗରିବ ବ୍ରାହ୍ମଣ ପିଲାମାନଙ୍କ ପାଇଁ ତାର ବ୍ରତନ ଉପନୟନ ସୃଷ୍ଟି କରିଥାଏ, ଯେଉଁମାନେ ଅସହାୟ ନିଃସହାୟ ବ୍ୟକ୍ତିତ୍ୱ। ଇଏ ଗୋଟିଏ ନିକଟରେ କାର୍ଯ୍ୟକ୍ରମ କରିଥିଲୁ ଏବଂ ଯେଉଁମାନଙ୍କ ଘରେ ଜଣେ ବାର୍ଦ୍ଧକ୍ୟ ବୁଢ଼ା ମରିଯାଇଥିବେ, ତାର କେହି ନଥିବେ, ତାଙ୍କୁ ମଧ୍ୟ ଆମେ ଭଲ ଭାବରେ ତାର ମୁକ୍ତି କରିବା ପାଇଁ ତା ଦଶାକର୍ମ ପର୍ଯ୍ୟନ୍ତ ଆମେ କିଛି ଅର୍ଥଦାନ ମଧ୍ୟ କରିଥାଉ। ତତ୍ସହିତ ବୈତରଣୀ ପୂଜନ କରିବା, ବୈତରଣୀର ଜ୍ୟୋତିକି ପତ୍ରିକା ଉନ୍ମୋଚନ ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାଇବା, ଏ ହେଉଛି ବିରଜା ମଣ୍ଡଳ ବିଦ୍ୱତ ପରିଷଦର ଲକ୍ଷ୍ୟ। ବିରଜା ମଣ୍ଡଳ ବିଦ୍ୱତ ପରିଷଦର ସମ୍ପାଦକ ପ୍ରମୋଦ କୁମାର ଦାସ। ଯେଉଁ ବିରଜା ଜ୍ୟୋତିର ଶୁଭ ଲୋକାର୍ପଣ ଉତ୍ସବ ହେଲା, ସେ ବିଷୟରେ ଆପଣ ଟିକେ କ'ଣ କହିବେ? ଆମର ଏ ବିରଜା ମଣ୍ଡଳ ବିଦ୍ୱତ ପରିଷଦ ଡକ୍ଟର ପ୍ରଭଞ୍ଜନ ପତିଙ୍କର ଏ ଯେଉଁ ବୈତରଣୀ ଜ୍ୟୋତି ନାମକ ପତ୍ରିକା ଉନ୍ମୋଚନ କରିଯାଉଛି, ଆମମାନଙ୍କର ପରିଷଦରେ ଆଲୋଚନା କରାଯାଇଥିଲା ଏବଂ ତାକୁ ସିଏ ପୁନର୍ଜୀବିତ କରିକି, ଉଜ୍ଜୀବିତ କରି ଏବଂ ପରିଶ୍ରମ କରି, ଇଏ କରି, ତାର ସମ୍ପାଦକ ଦାୟିତ୍ୱ ନେଇ ଆଜି ଏଟାକୁ ପ୍ରକାଶ କରିଛନ୍ତି। ଏଟା ଦ୍ୱିତୀୟ ବର୍ଷରେ ପଦାର୍ପଣ କଲା। ଏହି ଉତ୍ସବର ପ୍ରାରମ୍ଭରେ ଆଗେ ବୈତରଣୀ ପୂଜନ, ବୈତରଣୀ ଆଳତୀ, ତାପରେ ଏ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଇଛି।